ପୁଅ କ'ଣ ସବୁ ମାଛ ଆଇଛି ଦେଖିଲ ଆଉ ପୁଅ କ'ଣ ସବୁ ନେଇକି ଆଇଛନ୍ତି ଚିଙ୍ଗୁଡ଼ି ମୋର ତ ଫେଭରେଟ୍ ଆଉ କ'ଣ ଦେଖିଲ ଏଇଟା କ'ଣ ମଉରାଳି ଚଡ଼ଚଡ଼ି କରିବା ପାଇଁ ଆଉ ସେଇଟା ମାଛ ହଁ ତାକୁ ଗୋଟେ କଂସାରେ ଉଜାଡ଼ି ଦେବା ସେଇଟା ଖୋଲୁନା ପଲିଥିନ୍ଟା ଦେଖିବା କ'ଣ ଅଛି ତା ଦେହରେ ଏଇଟା ରୋହି ମାଛ ରୋମ ଆଣେ କଷା ଆଉ ଇଏ କୁଏ ଏଥିରେ ଉଜାଡ଼ି ଦେଉ ନା ଆଉ ଆଜି ବୋଉ କେତେ ଦିନ ପରେ ଆଇଛନ୍ତି ସେଥିପାଇଁ ଖୁସିରେ ସବୁ ମାଛ ଆଇଛି ଆଉ ଆଜି ସବୁ କ'ଣ ରୋଷେଇ ହବ କରିକି ଦେଖେଇବା ହଁ ହଁ ବାପା ଆଣିଥିଲେ ଆଉ ଟିକେ ବଡ଼ ଥିଲା ଇଏଟା ଟିକେ ଛୋଟ ଆଉ ବଡ଼ ନଥିଲା ନା ଏଇଟା କ'ଣ ଆଉ ଏଠି ଆମର ବୋଉ ସବୁ ମାଛ ଫାଛ ଧୋଇ ଆଉ ରେଡ଼ି କରିଦେଇଛନ୍ତି ଏଠି ହଳଦୀ ସବୁ ଘୋଡ଼େଇକି ଥୋଇ ଦେଇଛନ୍ତି ହଳଦୀ ଲୁଣରେ ଏଇଟା ଏଇ ମାଛ ଘୋଡ଼େଇକି ଥୋଇ ଦେଇଛନ୍ତି ଆକୁ ବାଛିକି ଏଇ ଚିଙ୍ଗୁଡ଼ିକୁ ଥୋଇ ଦେଇଛନ୍ତି ଏଇଟା ରୋହି ମାଛ ଏଇଟା ଚିଙ୍ଗୁଡ଼ି ମାଛ ଥୋଇ ଦେଇଛନ୍ତି ଏଇଟା ଚୁନା ମାଛ ଧୋଇକି ଥୋଇ ଦେଇଛନ୍ତି ହଳଦୀ ଲୁଣ ଲଙ୍କା ଗୁଣ୍ଡ ସବୁ ଘୋଡ଼େଇକି ଥୋଇ ଦେଇଛନ୍ତି ମାଛ ଭାଜିଆ ଅଭିନନ୍ଦନ ଆଜି ଆମର ମାଛ ଆସିଛି ତ ବୋଉ ବି ଆସିଛନ୍ତି ତ ମାଛ ଚିଙ୍ଗୁଡ଼ି ମାଛ ଭଜା ହେଉଛି ଆଉ ଇଏ ତ ରୋହି ମାଛ ହଳଦୀ ଲୁଣ ଲଙ୍କା ଗୁଣ୍ଡ ଗୋଳା ହେଇକି ଥୁଆ ହେଇଛି ଆଉ ଟିକେ ଉପରେ ଭାଜିବି ଗରମ ଗରମ ଖିଆ ହେବ ଇଏ ଚୁନା ମାଛ ଚଡ଼ଚଡ଼ି ହେବ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ହେବ ଆଳୁ କାଟିଦେବା ପ୍ରଥମେ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି ତ ମୁଁ ଆଳୁ ଭଜା ପାଇଁ ଆଳୁ 3ଟା ନେଇଛି ଟମାଟର 5ଟା ନେଇଛି 3ଟା ପକେଇବି ଚିଙ୍ଗୁଡ଼ି ତରକାରୀରେ ଆଉ 2ଟା ମାଛ ଚୁଡ଼ଚୁଡ଼ାରେ ପକେଇବି ଆଉ 2ଟା ଆମ୍ବୁଲ ବି ଭେଦେଇ ଦେବି ମାଛ ଚଡ଼ଚଡ଼ିରେ ପଡ଼ିବ ଖଟା ହେଇଯିବ ଆଳୁ କଟା ହେଇଗଲା ଟମାଟର କାଟିଦେବା ଟମାଟର କଟା ହେଇଗଲା 5ଟା ଟମାଟର କାଟିକି ମସଲା ବାଟିଦେବା ଅଦା ରସୁଣ ପିଆଜ ବାଟିକି କିଛିଟା ରଖିଦେବି ଆଉ ତରକାରୀ ପାଇଁ କିଛି କରିବି ଆଉ କିଛିଟା ରଖିଦେବି ଆଉ ରସୁଣ ଗୋଟେ 2ଟା ରଖି ସୋରିଷ ମସଲା ପାଇଁ ରସୁଣ ଜିରା ରସୁଣ ମସଲା ଟିକେ ବାଟିକି ରଖିଦେଲେ ସୁବିଧା ମସଲା ଗୋଟା ହେଇକି ହେଇଗଲା ଜିରା ଅଦା ଗୋଟା ହେଇଗଲା ବାଇଗଣ କାଟିବେ ବୋଉ ଭାତ ଗାଳି ଦେଲେ ଲାଷ୍ଟ ଲେମ୍ବୁ ହେଇଥିଲା ବୋଧେ ବାଡ଼ିରେ ଆଉ ସବୁ ସରିଗଲା ଏଇଟା ଲେମ୍ବୁ ନା କ'ଣ
ଆଉ କିଛି ହେଇଗଲା ଏତେ ବୁଝେ ବାପା ତୁକା ବାପା କାଲି ବନେଇକି ଭାଜି ଓହୋ ବଡ଼ ତୁକା ଆସିଲେ ଏତେ ତୁକା ଢୋକାଇ ତା କାଟି ବଢ଼ିଆ ଶୁଖୁଆ ବଢ଼ିଆ ସେଇଭଳିଆ ଶୁଖୁଆ ଦେଖିଲେ କୋନ ରଖିବା ନହେଲେ ତମେ ରଖିଦେଇଥାଅ ମୁଁ କହିଥିଲି ଏ ଶୁଖୁଆ ବେଳା ସେ ଆସନ୍ତି ଡାକିଲେ ହଳଦୀ ଗୁଣ୍ଡ ପକେଇଦେବା ଟିକେ ଏତିକି ହେଇଗଲା ହଁ ବେଶୀ ଲୁଣ ହେଲେ ଗୋଳେଇ ଗାଳେଇ ଖାଇଦେବା ଗୋଟା ଏଇ ବରଗୁଡ଼ା ବୋଉ ଗୋଳେଇ ଗାଳେଇ ଥୋଇ ଦେଇଛନ୍ତି ଆଉ ଭଜା ହବ ଏଇନା ହେଇଗଲାଣି ବୋଉ କ'ଣ ମାଛ ତେଲ ଗୋଳେଇ ପକେଇକି ଭାଜିଦେବା ସେପଟେ ତେଲ ପକେଇଦେବା କଟା ହେଇକି ମାଛ ପାଇଁ ପକେଇଦେବା ଗରମ ପାଣି ଦେଇଦେଲେ ହେଲା ତରକାରୀ ହେଇଗଲା ବାଇଗଣ ଭଜା हो गया हमारा तरकारी बेटू आगे पहुंच गई है तो केक मासी केक नहीं केक केमती लगी ना भूली जाइली बाइगण भजा देली